1998 କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତା ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସଲମାନ ଦୋଷୀ ନେଇ ରାୟ ଶୁଣାଇଛନ୍ତି ଯୋଧପୁରର କୋର୍ଟ। ଆଉ କିଛି ସମୟ ପରେ ଦଣ୍ଡାଦେଶର ମଧ୍ୟ ଶୁଣାଣି ହେବ। କେତେ ଦଣ୍ଡ ମିଳୁଛି ସଲମାନଙ୍କୁ ତେବେ ମିଳିଥିବା ସୂଚନା ଅନୁସାରେ ସଲମାନଙ୍କୁ 6 ବର୍ଷ ଦଣ୍ଡାଦେଶ ହୋଇପାରେ। ତେବେ କୋର୍ଟଙ୍କ ରାୟ ବିରୋଧରେ ସଲମାନ ଖାନ ଉପର କୋର୍ଟରେ ଆବେଦନ କରିବେ ବୋଲି ଜଣାପଡ଼ିଛି। ସଲମାନଙ୍କ ଛଡ଼ା ଅନ୍ୟ 5 ଅଭିଯୁକ୍ତ ସୈଫ ଅଲ୍ଲୀ ଖାନ, ତବୁ, ସୋନାଲି ବେନ୍ଦ୍ରେ, ନୀଲମଙ୍କୁ ଦୋଷମୁକ୍ତ କରାଯାଇଛି। ଶୁଣାଣି ବେଳେ ସଲମାନ ଖାନଙ୍କ ସମେତ ଅନ୍ୟ ସମସ୍ତ କୋର୍ଟରେ ଉପସ୍ଥିତ ଥିଲେ ସମସ୍ତେ। ତେବେ ମାର୍ଚ୍ଚ 28ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବ କୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାଣି ଗାଁରେ 2 କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଏବଂ 149 ଅନୁସାରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ମାମଲାରେ ଅନ୍ୟ 2 ଅଭିଯୁକ୍ତ ଡ୍ରାଇଭର ଦୁଷ୍ୟନ୍ତ ସିଂହ ଶିକାର ସ୍ଥଳକୁ ଅଭିନେତା ଅଭିନେତ୍ରୀଙ୍କୁ ନେଇଥିଲେ। ଦିନେଶ ସିଂହ ଯେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଈ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଏବଂ ଅଭିନେତ୍ରୀଙ୍କ ବିରୋଧରେ 3 ମାମଲା ଦାଖଲ ହୋଇଛି। ତେବେ ମୋଟାମୋଟି ଚିତ୍ର ରହୁଛି ଯେ ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ପୁରା ନଜର ରହିଥିଲା ଯେ ସଲମାନଙ୍କ ଉପରେ କଣ ହେଉଛି ଏବଂ ଦଣ୍ଡ କିଭଳି ଭାବରେ ମିଳୁଛି। ଏକ ସୁପରଷ୍ଟାର କି ହେସିୟତ ସେ ଜାନେ ଯା ରହେ ହୈଁ ଉନକି ଫିଲ୍ମୋଁ କେ 2-4 ଫିଲ୍ମେଁ ଉନକି ଆନେ ଯା ରହି ହୈଁ ଫ୍ଲୋର ପର ହୋଂଗି କୁଛ ଫିଲ୍ମେଁ ପ୍ଲସ ଉନକେ କହିଁ ଶୋ କେ କମିଟମେଣ୍ଟ ହୋଂଗେ ୱର୍ଲ୍ଡ ୱାଇଡ୍ ସାଥ ହି ସାଥ ଓ ଆଡଭର୍ଟିଜମେଣ୍ଟ ମେଁ କୁଛ ପ୍ରୋଡକ୍ଟ କୋ ଇଣ୍ଡୋର୍ସ କରତେ ହୈଁ ଉସକା ଭି ବହୁତ ସାରା କାମ ହୋତା ହୈ ତୋ ୟେ ସାରେ କାମ ଧରେ କେ ଧରେ ରହି ଯାଏଁଗେ ଅଗର ଉନ୍ହେଁ କଷ୍ଟଡି ମେଁ ଲେ ଲିଆ ଗୟା ତୋ ସୱାଲ ୟେ ହୈ କି ଉନ୍ହେଁ ଦୋଷୀ ତୋ ବହରହାଲ ଠହରା ଦିଆ ଗୟା ହୈ ଇସ୍ ବ୍ଲାକ୍ ବକ୍ କେ କେସ୍ ମେଁ ଲେକିନ ଶିକ୍ଷା କା ଜୋ ପ୍ରାବଧାନ ହୈ ଉସମେଁ ନ୍ୟାୟାଧୀଶ କୋ ୟେ ଅଧିକାର ହୈ କି ଅଗର ଓ 3 ବର୍ଷ କି ଶିକ୍ଷା ଦେତେ ହୈଁ ୟା 3 ବର୍ଷ ସେ କମ୍ କି ଶିକ୍ଷା ଦେତେ ହୈଁ ତୋ ଓ ଆରୋପୀ କୋ ଦୋଷୀ କୋ ୱହିଁ ପର ଉସି ଅଦାଲତ ମେଁ ଜମାନତ ପର ଦୋବାରା ଛୋଡ଼ ସକତେ ହୈଁ ଔର ଫିର ଓ ଅପିଲ ଯାଏଁ ଔର ଅପିଲ ମେଁ ଫିର ଜିତନା ସମୟ ଲଗତା ହୈ ଲଗେ ଜବ 20 ସାଲ ହମନେ ଦେଖା କି ଇସ ଟ୍ରାଏଲ କୋ ଲଗ ଗଏ ୟେ ଖୁଦ ଏକ ଦୁଃଖ କି ବାତ ହୈ ମୁଝେ ଆଶ୍ଚର୍ଯ୍ୟ ହୈ କି ୟେ ବ୍ଲାକ୍ ବକ୍ କେ କେସ୍ ମେଁ ଇତନା ଲମ୍ବା ଅର୍ସା କୈସେ ନିକଲ ଗୟା 2 ଦଶକ ବହୁତ ବଡ଼ି ବାତ ହୈ ୟେ ମାମଲା ଯୋ ହୈ 2-3 ସାଲ ମେଁ ଖତ୍ମ ଜାନା ଚାହିଏ ଥା ଅବ ରହା ସୱାଲ ସଲମାନ କୋ ଅଗର ୟହାଁ ବେଲ ମିଲ ଜାତି ହୈ ତବ ତୋ ଓ ଫୌରନ ବାହାର ଆ ଜାଏଗା ଔର ଅଗର 3 ବର୍ଷ ସେ ଜ୍ୟାଦା ଶିକ୍ଷା ଦି ଗଈ ତୋ ଉସ ସୁରତ ମେଁ ଉନ୍ହେଁ ଉଚ୍ଚ ନ୍ୟାୟାଳୟ ରାଜସ୍ଥାନ କି ଦୌଡ଼ ଲଗାନୀ ହୋଗୀ ଔର ଉସମେଁ ହୋ ସକତା ହୈ କି ଉନ୍ହେଁ କୁଛ ସମୟ କଷ୍ଟଡି ମେଁ ରହନା ପଡ଼େ ହି ୱିଲ ବି ଟେକନ ଇନ ଜୁଡିସିଆଲ କଷ୍ଟଡି ଜୈସେ ପ୍ରନାଉନ୍ସମେଣ୍ଟ ସେଣ୍ଟେନ୍ସ କା ହୋଗା ବୈସେ ଔର ବେଲ କା ପ୍ରାବଧାନ ଉନକେ ଲିଏ ଖୁଲା ହୈ କି ଅଗର ଓ ଜମାନତ ୟହିଁ ସେ ପା ଲେତେ ହୈଁ ତୋ ଓ କଠିନାଇୟାଁ କମ୍ ହୋଗୀ ଔର ଅଗର 3 ବର୍ଷ ସେ ଜ୍ୟାଦା ଶିକ୍ଷା ହୋଗୀ ଔର ଉନ୍ହେଁ ଉଚ୍ଚ ନ୍ୟାୟାଳୟ ଜାନା ପଡ଼ା ତୋ ଥୋଡ଼ା ସା ଉନକେ ଲିଏ ଫିଜିକାଲ ପ୍ରୋବ୍ଲେମ ଜରୁର ହୋ ଜାଏଗେ। आज सलमान खान ला दोषी ठरवली है। वेल लिसन द कोर्ट सिंपली प्रोनाउंस द जजमेंट। फर्स्ट ऑफ ऑल द कोर्ट सेड दैट सलमान खान इज कन्विक्टेड अंडर सेक्शन 9/51 ऑफ द वाइल्ड लाइफ प्रोटेक्शन एक्ट एंड सो फार एज द अदर अक्यूज्ड पर्सन्स आर कंसर्न्ड दे ऑल हैव बीन एक्विटेड। नाउ द प्रोसीडिंग्स इनसाइड द कोर्ट राइट नाउ द कोर्ट द हिज काउंसल्स आर एड्रेसिंग द कोर्ट ऑन द क्वांटम ऑफ पनिशमेंट ऑफ सेंटेंस। सलमान खान को 9/51 के अपराध के अंदर दोषी माना है जिसके सजा के बिंदु पर भी बहस जारी है तथा सलमान खान के अलावा अन्य सारे अभियुक्त सैफ अली, सोनाली, तबू, नीलम, दुष्यंत सिंह और सभी को संदेह का लाभ देके न्यायालय ने बरी किया है। लेकिन अभी सलमान खान के संबंध में अभी न्यायालय के अंदर उनके अधिवक्ता द्वारा बहस की जा रही है। उसके बहस के पश्चात ही पब्लिक प्रोसिक्यूटर श्री भवानी सिंह जी भाटी है जो विधि अधिकारी है उनके द्वारा उनका जवाब दिया जाएगा। तत्पश्चात मुख्य न्यायिक मजिस्ट्रेट श्री देव कुमार जी खत्री के द्वारा ये निर्णय किया जाएगा। ଶୁଣୁଥିଲେ ତମାମ ପ୍ରତିକ୍ରିୟା ଆସୁଛି ଯେ କିଭଳି ଭାବରେ 1998 ଅକ୍ଟୋବର 2 କେସ୍ରେ କିଭଳି ଭାବରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସଲମାନ ଖାନ। ଦୀର୍ଘ 20 ବର୍ଷ ଲାଗିଯାଇଛି। ଜୁଲାଇ 2016ରେ ପ୍ରମାଣ ଅଭାବରୁ 2 ମାମଲାରେ ଦୋଷମୁକ୍ତ ହୋଇଥିଲେ ସଲମାନ। ଏ ହେଉଛି କୃଷ୍ଣସାର ମୃଗ ମାମଲା ଯେଉଁଠି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। 2017ରେ ଆର୍ମସ ଆକ୍ଟ ସହିତ ସମ୍ପୃକ୍ତ ମାମଲାରେ ସଲମାନଙ୍କୁ ମଧ୍ୟ ଦୋଷମୁକ୍ତ କରିଥିଲେ ଯୋଧପୁର କୋର୍ଟ। 1998ରେ ବନ୍ୟଜନ୍ତୁ ସୁରକ୍ଷା ଆଇନରେ ସଲମାନଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା ଏବଂ କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କ ବିରୋଧରେ ଥିଲା 4 ମାମଲା। ଏ ହେଉଛି 1998 ମସିହାର କେସ୍। ଜୁଲାଇ 2016ରେ ପ୍ରମାଣ ଅଭାବରୁ 2 ମାମଲାରେ ଦୋଷମୁକ୍ତ ହୋଇଥିଲେ ସଲମାନ ଖାନ।
तेरे 2017 आर्म्स एक्ट सहित संपुक्त मामले सलमान को दोषमुक्त करते जोधपुर कोर्ट वर्तमान समय किंतु वन्य जंतु सुरक्षा आईन में सलमान विरोध में जितेबाला मामला रुजू होता शुणी होुणी से सलमान को दोषी सब्यस्त करोने दोषमुक्त कर सारा देशर नजर थिला सलमान प्रेमी नजर थिला जे कौन प्रकृत में राय आसुची सलमान खान को दोषी सब्यस्त करा कि नहीं शेषे से बहु प्रतीक्षित राय आसी सलमान खान दोषी सब्यस्त होती जेल दंड शुणा दंडादेश शुणा प्रकृत में केते दंड होती समय पर राय आसव खूब शीघ्र परवर्ती कार्यपंथा पर नजर रे सलमान कौन कर आईनगत प्रक्रिया भितर कि भाव में मुकुल पार्टी जमिन पापार कि भाव में आईनगत प्रक्रिया आगक बढ़ुची से कृष्णस्तर मृग मामला जो सलमान को वर्तमान दोषी सब्यस्त होगा पड़ी 1998 मसीहा कृष्णस्तर मृग शिकार मामलें अभिनेता सलमान खान को दोषी सब्यस्त कर।